ବିରି ମୁଗ ବିରି ମକା ସବୁ ନଗା ହେଇଛି। ସେ ମୋଟା ଦେଖିଦେଲୁ ଟିକେ ଦେଖା ଅଛି ପାନ ତ ଖାଇଛି ତ ମାନେ ପାନଟା ବନ୍ଦ ନାହିଁ ତା ବାପା ଶିଖେଇ ଦେଇଛି ପାନ ଖାଇବାକୁ ପୁରା ପାଟି ବନ୍ଦ ହେଲା ନା ମୁଁ କହିବି ନା କହିବି ଏ ମୋ ବଡ ମାଉସୀ ସବା ବଡ ମାଉସୀ ସୁନ୍ଦରୀ କାହାକୁ ଦୁଇକି ହଁ ସେ ଦେଖିନାହାନ୍ତି ହଁ ମତେ ଦେଖିଛନ୍ତି ବା ଦେଖିଛନ୍ତି ଆମ ଏଠିକି ଆଇଛନ୍ତି ଭିଡ଼ିଓ ଅଛି ଏଟା କଖାରୁ ନା ଏଟା ବୋଇତାଳୁ ବୋଇତାଳୁ ଏଇବା ବୋଇତାଳୁ ସେଇଠି ହେଇଛି ବଡ଼ ବୋଇତାଳୁ ସେଇଠି ସେଇଟା ହଉଛି ବୋଇତାଳୁ କଖାରୁ ଫୁଲ ବି ହଉଛି ନା ନା ଏଟା ବୋଇତାଳୁ ଫୁଲ ଆଚ୍ଛା ସେଇଟା ହଉଛି ମକା ଗଛ ସେଇଟା ଏଇଟା ମକା ଗଛ ହଁ ସେ ଯୋଉ ମକା ସବୁ ସିଝା ହେଇକି ଖାଆନ୍ତି ନା ବଜାରରେ ନା ଏଇଟା ସେଠି ବା କାକୁଡି ଗଛ ଲଗା ହେଇଛି ବା ଚାଲ সেটা তরভুজ এইটা সেটা তরভুজ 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 ସମସ୍ତେ ଦେଖିଦିଅ ତରଭୁଜ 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 ଏଇଟା କଣ সেটা কাকুড়ি বা যে বুড়া ହେଇଯାଇଛି କାକୁଡିଟା ବୁଢା ବୁଢା ହେଇଯାଇଛି ହେଇଯାଇଛି କାକୁଡି ବୁଢା ମାନେ ବୁଢା ହେଇଯାଇଛି ହଁ ସେ ରହିଛି ମଞ୍ଜି ରହିବ ଏଟା କଣ ଟମାଟୋ ଟମାଟ ନା ଟମାଟ ନା ନାଗି ଦିଟା ଡେମ୍ ଛିଡ଼ିଗଲା ଛିଡ଼ି ଯାଉ ସେଟା ଡାଲି ଗଛ ମୁଗ ଡାଲି ଆଉ ବିରି ଡାଲି ଧୀରେ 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 ଗୁଡ଼ ଗଳିଯିବ ପାଣି ଦିଆଯାଇଛି ଉଠି ଆସ ଉପରକୁ ତ ଏଟା କଣ ସେଟା ହଉଛି ମୁଗ ଏଟା ହଉଛି ବିରି ଏପଟା ମୁଗ ଦେଖଉନ ସେଟା ମୁଗ ଏଇଟା ବିରି ବିରି ଆଚ୍ଛା ଆଉ କୋଟେ କାକୁଡି ହେଇଛି କାକୁଡି ଏଇବା ଶାଗଟା ସବୁ ଆଗଟା ସେଇ ଏକା ଏଇ ତଳେ ଚାଲ ସେଇଠି କାକୁଡି ହେଇଛି ଆଜି ସକାଳେ ସବୁ ତୁଳି ନେଇଥିଲୁ କଷିଥିବ ବୋଧେ ଧୀରେ ଏଠି ଦବିବନି ଏବେ ପାଣି ଦିଆହେଇଥିଲା ସେଇ ଗଛ ଆଚ୍ଛା ପିସି ଆମ ଗାଁକୁ ଆସିଲା ପରେ ବହୁତ ଦିନ ପରେ ଆସିଲା ପରେ କେମିତି ଲାଗୁଛି ଦୀର୍ଘ 15 ବର୍ଷ ପରେ ଆସିଛି ଗାଁକୁ କେମିତି ଲାଗୁଛି ବଢିଆ ଲାଗୁଛି ଆଚ୍ଛା ଯୋଉ ପରିବାର ସବୁ ଲଗା ହେଇଛି ସେଇ ତ ମାନେ ଏନ୍ଜୟ କରୁଛି 15 ବର୍ଷ ପରେ ଆସିଛି ନା ଆଚ୍ଛା ମାନେ ବହୁତ ବଢିଆ ଲାଗୁଛି ଓ ଦେଖୁଛି ସବୁ ପରିବା ଲଗା ହେଇଛି ଖାଲି କାକୁଡିଟା ମିଳିଥିଲେ ଖାଇଥାନ୍ତି ମିଳୁନି ଘରେ ଅଛି କାକୁଡି ସେଟା ବୁଢା ହେଇଯାଇଛି ଏସବୁ ବେଙ୍ଗଦା ପୁଅ ଝିଅ ବାପା ଯାଉନି ଛୁଆଟାକୁ ମାଇଲୁ କଣ ପାଇଁ କାନ୍ଦିଲା ନା ଫଟୋ କୋଉଠି କଣ ଭାଇ
ତା ବରକୁ ଦେଖ ଫ୍ଲାଇଟ୍ରେ ବସିବ ବୋଲି ରୋଷେଇ ଦେଖ ହଁ ଏ ଦାଦା ଦାଦା ଆସ ତାକୁ ବନ୍ଦ କରି ଫଟୋଟା ଉଠା ମୁଁ ଜାଣିଛି ନିହାତି 4-5 ଜଣ ଆସିବେ ଲୋକ 4-5 ଜଣ ଖାଦ୍ୟ କରିଥାନ୍ତି ମୁଁ ଅନେଇ ଦେଇଛି ମୋର ହେଇଯାଇଛି ତାଙ୍କର ପୁରା ସିଆଡ଼ୁ ଭିଡ଼ିଓ ହେଇଯାଇଛି ସମସ୍ତଙ୍କର ଉଠା ହେଇଛି ସିଏ ତାର ସବୁବେଳେ କଣ